ନମସ୍କାର, ଓଡ଼ିଆ ନ୍ୟୁଜ୍ ଟୁଡେକୁ ସ୍ୱାଗତ। ଓଡ଼ିଶାରୁ ଫେରିଯିବ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ, ପାଖାପାଖି 2 ସପ୍ତାହ ପୂର୍ବରୁ ଦକ୍ଷିଣ ଓ ପଶ୍ଚିମ ମୌସୁମୀ ବାୟୁ ଏଥର ଓଡ଼ିଶା ଛୁଇଁଥିଲା। ଦୀର୍ଘ ଦିନର ରହଣି ପରେ ଏବେ ଓଡ଼ିଶା ଛାଡ଼ିବାକୁ ପ୍ରସ୍ତୁତ ହେଲାଣି ମୌସୁମୀ ବାୟୁ। ଓଡ଼ିଶାରୁ ମୌସୁମୀ ଲେଉଟାଣି ଆରମ୍ଭ ହେଲାଣି। ସେହିପରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଅବଶିଷ୍ଟ ରାଜ୍ୟରୁ ମୌସୁମୀ ଫେରିବା ନେଇ ପାଖାପାଖି ପାଣିପାଗ ଅନୁକୂଳ ହୋଇଛି। ଏଥିସହ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନା ଏହିସବୁ ରାଜ୍ୟରୁ ଏହି ସପ୍ତାହ ମଧ୍ୟରେ ମୌସୁମୀ ଫେରିଯିବ ବୋଲି ଆଶଙ୍କା ରହୁଛି। ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ କିଛି ଦିନ ବର୍ଷା ଲାଗି ରହିବା ପରେ ବର୍ତ୍ତମାନ ଏବେ ବର୍ଷା କମିଯିବାର ସୂଚନା ମିଳୁଛି। ସେହିପରି 14 ତାରିଖରୁ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odia news today.